ଟ୍ରେନରେ ବାଇକ୍ କେମିତି କରିବେ ପାର୍ସଲ? ଯଦି ଆପଣ ପାର୍ସଲ ଦେଲେ ଆପଣଙ୍କ ଗାଡ଼ି ପଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହାକୁ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ବିକଳ୍ପ ଉପଲବ୍ଧ। ଆପଣ ରେଳବାଇଙ୍କର ପାର୍ସଲ ପୋର୍ଟାଲ www.parcelindiarel.gov କୁ ଯାଇ ଅନଲାଇନରେ ଆପ୍ଲାଏ ଆରମ୍ଭ କରିପାରିବେ। ବିକଳ୍ପ ଭାବରେ ଆପଣ ସିଧାସଳଖ ଷ୍ଟେସନରେ ପାର୍ସଲ ଅଫିସକୁ ଯାଇପାରିବେ। ଉଭୟ ପଦ୍ଧତି ପାଇଁ କିଛି ଜରୁରୀ ପଦକ୍ଷେପ ଆବଶ୍ୟକ। ସର୍ବପ୍ରଥମେ ରେଳବାଇର ୱେବସାଇଟ୍ କିମ୍ବା ପାର୍ସଲ ଅଫିସକୁ ଫରୱାର୍ଡିଂ ନୋଟ୍ ପୂରଣ କରନ୍ତୁ। ଆପଣଙ୍କ ବାଇକ୍ର ବିବରଣୀ ଦିଅନ୍ତୁ। ଆପଣ ଅନଲାଇନ୍ ପୋର୍ଟାଲରେ ଟ୍ରେନ୍‌ଗୁଡ଼ିକର ତାଲିକା ଦେଖିପାରିବେ ଏବଂ ସିଷ୍ଟମ୍ ଆପଣଙ୍କୁ ଆନୁମାନିକ ଗାଡ଼ି ମଧ୍ୟ ଦେଖିପାରିବେ। ଷ୍ଟେସନରେ ସାଇକେଲର ଓଜନ କରାଯାଏ। ପ୍ରକୃତ ଦୂରତା ଅନୁସାରେ ଶେଷ ଦେୟ ପରେ ଆପଣ ଏହି ରେଲୱେ ରସିଦ ପାଆନ୍ତି। ଅନଲାଇନ୍ ବୁକିଂରେ ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣ ବୁକ୍ ଆଣ୍ଡ ରେସ୍ ଫିଚର ମାଧ୍ୟମରେ ଆପଣ ବାଇକ୍‌ର ସ୍ଥାନ ଜାଣିପାରିବେ। ଏହା କେଉଁଠାରେ ପହଞ୍ଚିଲେ ଆପଣଙ୍କୁ ମଧ୍ୟ ଏସ୍ଏମ୍ଏସ୍‌ରେ ଆଲର୍ଟ ମିଳିବ। ଏହାର ମୂଲ୍ୟ କେତେ ହେବ? ରେଳବାଇ ବାଇକ୍ ପଠାଇବା ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ବହୁତ ଶସ୍ତା। 500 କିଲୋମିଟର ଯାତ୍ରା ପାଇଁ ହାରାହାରି ଟଙ୍କା। ଯଦି ଏହି ବାଇକ୍‌ର ଓଜନ ଦୂରତା ମଧ୍ୟ ନିର୍ଭର କରି ସାମାନ୍ୟ ପରିବର୍ତ୍ତନ ହୋଇପାରେ। ବୁକିଂ ସମୟରେ ଆପଣଙ୍କର ବାଇକ୍‌ର ଆର୍‌ସି, ବୀମା କପି, ଆଧାର କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମୂଳ ଏବଂ ଫଟୋ କପି ରଖନ୍ତୁ। ପ୍ୟାକିଂ ପାଇଁ 300 ରୁ 500 ଟଙ୍କା ରଖନ୍ତୁ। କ୍ଷତିର ଆଶଙ୍କା ଏଡ଼ାଇବା ପାଇଁ ହେଲମେଟ୍ ଏବଂ ସୂଚକଗୁଡ଼ିକ ଭଲ ଭାବରେ ଭଡ଼ାଯାଇଛି କି ନାହିଁ ତାହା ନିଶ୍ଚିତ କରନ୍ତୁ।